विशेष सूचना जदि आपण मैंने साहू बाबू होटल पार्ट 2 भिडियो देखी ना जल्दी जाई देखंतु नहले पार्ट 3 भिडियो किछि भी बुझी परिबेनी। छाड़बेनी रंदीटा मारिबो तो रंदीटा छाड़बेनी मारिबो भाई मनो तो रंदीटा को मारिबो मो दुकान गला मो होटेल गला मुझे दांटर भिकारी छाड़बेनी तुम दीटा को भाई मनो तुम दीटा को मारिबो भाई भाई साहू बाबू होटल को बम पके उड़े देलु 3 वर्षर प्रतिशोध आज पूरण हैला बहुत दिन प्रचेष्टा आज सफल है मूल सह सुध भी आदाय करदेली। अबे भाई से मन कुआड़े गला कि भाई भाई ता स्त्री देह बहुत खराब से आसी पारलानी बाटरू फेरी पड़ेला। अरे भाई तू आज मते बहुत खुशी करदेलु एने ऑयस कर चलली भाई साहू तेबे दांडर भिकारी ना रहिला तो पाखरे दुकान ना रहिला होटेल तेबे तो बर्बाद दिन आरंभ हो गला। छाड़बेनी रंदीटा मारिबो तो रंदीटा छाड़बेनी बैरागी तू हाँ साहू मो बैरागी तू भी एमान सहित सामिल अछु एकानी बेंग सेकानी बेंग मझिरे मु नाग साप अबे साहू से मान सहित मु सामिल नहीं बे से माने मो सहित सामिल अछंती बैरागी अबे बंद कर तो से कुंभीर कांदना वो तो 3 वर्ष तलर कथा भूली जाइछु हेले ये बैरागी ना केबे भूलिछि ना केबे भूलिबाक चेष्टा करिछि। मालो आम दी जन बंधुता को सब बेले एमती घंट घोड़े रखी था मालो तू आम बंधुता को पछर घंट घोड़ेबू प्रथम मो सांग को टिके भल बुद्धि दे सी ए नुआ बाहाई ता स्त्री को आग घंट घोड़ेबू सब बेले तोर खाली खेचड़ कथा स्थान काल पात्र किछि मानु नहीं सब बेले हिमंत सागर वाला गाई दू तू तो महापुरुषटा भाउजर बड़ भौणी सहित बाहार भांगिया पर भाउज को नजर आखिलु मु जानी कि रे मु कौन 5 गाँ पा जानी गोई खोलिलु खाऊ एते खोल ना दुकान ले तो जहाँ बेपार होउची आसी दिन 10टा बाजिला भाई रे जदि दुकान न खोलिबी तो भाउज मो तंटरे साबुळ पकई चढ़ी जीवो बाप रे नुआ बेलु एते पुराना हेले केते हो चल चल लेट हेलान जीवा चल हौ सांग तू जा दुकान खोलू मत पुणी घरे पहुँचे घर अध घंटे लगे ए भाई जानना सकाल तो पाक आसगली भाई जो लोक जान रागे मुझे आसची हो जा किरे बांटू से हाइवा ड्राइवर उठे कॉल कलु घंटे है गला कहीं एपर्त आसी नहीं प्रभु
ଭାଇ କ'ଣ କହୁଥିଲ କି? ଶଳା ରାମାୟଣ ସଇଲାଣି ତୁ ପଚାରୁଛୁ ସୀତା ମାଇକି ଅଣ୍ଡରା କିବେ ବାଣ୍ଟୁ ମୁଁ ତତେ ଏତେ କଥା ଗାଇଗଲି ତୋ କାନରେ କ'ଣ ହାଇବ୍ରିଡ୍ କଦଳୀ ପଶିଲା? ଭାଇ ତମେ ତ ଜାଣିଛ ମୋର ଟିକେ ସ୍ୱପ୍ନ ଦୋଷ ଅଛି। ମୋର ହୁତୁହୁତିଆ ମନକୁ କୁତୁକୁତିଆ ରାନୀ ପଣ୍ଡାର ସ୍ୱପ୍ନ ମୋତେ ପୁରା ଘାଇଲା କରିଦେଉଛି। ତୋର ସେ ନାଳୁଆ ଗୁଣ ଜମାରୁ ଗଲାନି। କିରେ ବାଣ୍ଟୁ ମୋ ବୈରାଗୀ କୁଆଡ଼େ ଗଲା କିରେ? ଭାଇ ବୈରାଗୀ ମୁଁ ସିନା ଟିପ ମରା 10ମ ଫେଲ୍। ଭାଇ ମିଛ କାହିଁ କହୁଛ? ତମ ଅଷ୍ଟମ ପରଠାରୁ ସ୍କୁଲ ଦୁଆର ମାଟି ମାଡ଼ି ନା। ଚୁପ କର। ମୁଁ ସିନା ଟିପ ମରା 10ମ ଫେଲ୍ ହେଲେ ସମାଜ ଆଗରେ ମୁଁ ଗୋଟେ ଶିଳ୍ପପତି। ଭାଇ ତମେ ଶିଳ୍ପପତି ନୁହଁ, ଦଣ୍ଡି ମରା ଖଣି ମାଫିଆ। ଚାଲ ଅତି ଗୋଟେ ବଡ଼ି କଥାବାର୍ତ୍ତା କରୁଛି। ଶୁଣ ବୈରାଗୀ ମୁଁ ଚାହେଁ ଦୁନିଆ ଆଗରେ ମୋଠୁ ତୁ ବିଖ୍ୟାତ ଦଣ୍ଡି ମରା ହୋ। ହଁ ହଁ ସାନ ଭାଇକୁ ବି ସେଇଆ ଶିଖାଅ। ବୈରାଗୀ ତୁ ଚାଲ ମୋ ସାଙ୍ଗରେ ନଈରୁ କେମିତି ବାଲି ଚୋରାଚାଲାଣ କରାଯାଏ ମୁଁ ତ ଶିଖେଇବି। ବାଣ୍ଟୁ ମୋ 2 ଚକିଆ ଘୋଡ଼ା ବାହାର କଲୁ। ଆଜି ମୋ ଭାଇ ମୋ ସହିତ ଯିବ। କିରେ ବାଣ୍ଟୁ ଘୋଡ଼ାଟା ବାହାର କଲୁ? ଭାଇ କ'ଣ କହୁଥିଲ କି? ବୋକା ଚୋଦା ମୋ ଭାଗ୍ୟ ତ ଖରାପ କହିବି ଆଉ କାହାକୁ। ସାହୁ ବାବୁ କଣ ହବୁ ଜଲ୍ଦି କହ ମୁଁ ଦୋକାନ ବନ୍ଦ କରିବି। ଆଉ ସାହୁ ବିସ୍କୁଟ ଅଛି? ହଁ ବିସ୍କୁଟ ଅଛି। ଆଉ ସାହୁ ମିକ୍ସଚର ଅଛି? ହଁ ଅଛି। ଆଉ ସାହୁ ବାବୁ ଅଟା ଅଛି? ହଁ ଅଟା ଅଛି। ଆଉ ସାହୁ ବାବୁ ଆଉ ବଡ଼ ଦୋକାନ କରିଛ ଆଉ। ହଁ ତୋର 125 ହଉଛି। ଜଲ୍ଦି ଜଲ୍ଦି ମାଲଟା ଛାଡ଼େ ମୁଁ ଦୋକାନ ବନ୍ଦ କରିବି। ହେ ସାହୁ ବାବୁ ମୁଁ କ'ଣ ଏସବୁ ନେବି? ମୁଁ ଖାଲି ଦେଖୁଥିଲି ନା ତମ ପାଖରେ ଅଛି କି ନାହିଁ। ମୋତେ 5 ଟଙ୍କା ମ୍ୟାଗିରେ ଦିଅ। ଆଉ ଶଳାଟି ତ ମୁଁ ଦେଖିକି ମୁଁ ଠିକ୍ ଜାଣିଥିଲି ଆଉ ତୁ ଏତେ ଟଙ୍କାର ଜିନିଷ ନେବା କଥା ନୁହେଁ। ନେ ତୁ ମ୍ୟାଗି ଧର 5 ଟଙ୍କା ଦେ ମୁଁ ଯାଇ ଦୋକାନ ବନ୍ଦ କରିବି। ମୋ ବେଳଟା ଖରାପ ଆଉ। ଶଳା କହିବୁ ଓବାମାର ନାତି 5 ଟଙ୍କାର ଜିନିଷ ନେବ, କଥାବାର୍ତ୍ତା କରୁଛି ଯେମିତି 500 ଟଙ୍କାର ଜିନିଷ ନେବ। আরে ভাই ভাই নমস্কার। আর সাহু দোকান ଭଲ ଚାଲିଛି ତ? ଦୋକାନ ବନ୍ଦ କରି ଆସିଲ ବୋଧେ? ଭାଇ ଏଇ ଗ୍ରାହକ ଯୋଉ ଭଳିଆ ହେଲେଣି ଆଉ ବେପାର କରିହବନି। ଆଉ ମୋର ତ ଛୁଆ ବେଳୁ ହୋଟେଲ କରିବାକୁ ଇଚ୍ଛା। ଏଇ ବାପା ଦୋକାନଟା କରିକି ବସେଇ ଦେଇଛନ୍ତି ବୋଲି ଗୋଟେ ବାତିରେ ବସିବା କଥା ଆଉ। ଲାଗିଛି ହୋଟେଲ ଖଣ୍ଡେ କରିବାକୁ, ଦେଖିବା କ'ଣ ହଉଛି ଆଉ। ହଁ ରେ ସାହୁ ତୁ ହୋଟେଲ କର, ମୁଁ ତତେ କିଛି ସାହାଯ୍ୟ କରିବି ଆଉ। ଭାଇ ଆ ଘର ଟିକେ ଚାଲ। କାଇଁ ବାପା ବୋଉ ଥିଲାବେଳେ ଟିକେ ଯାଇଥିଲ, ଆଉ ବାହାଘରକୁ ତ ଆସିଲନି, ଏବେ ଟିକେ ଘର ଆଡ଼େ ଆସ। ଭାଇ ଚାଲୁନ ଟିକେ ଘର ଆଡ଼େ ବୁଲିକି ଆସିବା। ସୁଲୋଚନା, ହ୍ୟାଲୋ ସୁଲୋଚନା, ଆଉ ଭାଇ ଆସିଛନ୍ତି, ଚିଆଟି ଦିଟା ଆଣିଲୁ। ହଁ କି ଭକ୍ତି ତମମାନଙ୍କର ଯୋଉ ଭକ୍ତି ଖାଲି ଝଡ଼ି ପଡୁଛି ଆଉ। ହଉ ହଉ ମା ସେତିକି ଥାଉ। କଣ କି ଡାକି ଆଣିଛ ଏଇଟା ଭାଇ ହେରିକା ଖରାପ ଭାବିବେ। ଭାଇ ତମେ କେମିତିକା ଲୋକ କହିଲ? ଏତେ ଦିନ ପରେ ଭାଇ ଆସିଛନ୍ତି, ଥଣ୍ଡା ଜଳିକା ଟିକେ ଆଣୁନ। ଭାଇ ଟିକେ ବହି ତ ମୁଁ ଏଇ ଗଲି ଏଇ ଆଇଲି। ଆଉ ସାହୁ କୁଆଡ଼େ ଯିବୁ କି ବେ? ଭାଇ ଏତେ ଦିନ ପରେ ଆସୁଛନ୍ତି, ମୁଁ ଟିକେ ଥଣ୍ଡା ଜଳିଖିଆ ନେଇ ଆସେ। ନା ନା ସାହୁ ଥାଉ, ସେସବୁ କିଛି ଦରକାର ନାହିଁ। ନା ନା ଭାଇ ଏତେ ଦିନ ପରେ ଆସିଛ, ଟିକେ ମୁହଁ ମିଠା କରି ଯିବ ନା। ଭାଇ ତମେ ବସ, ଆମେ ଆସୁଛୁ ଆଉ। କନା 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 ଆଉ। हे प्रभु
ଭାଇ ଏସବୁ କଣ ହଉଛି? କିଛି ହେଇନି ଲୋ ହବାକୁ ଯାଉଛି। ଆଲା ଆସୁନୁ ଆ ଟିକେ, ଆଲା ଆସୁନୁ ଆ ଟିକେ। ଅಯ್ୟୋ ସୁଲୋଚନା, ଥଣ୍ଡା ଜଳିକି ଆସିଗଲା, ନିଅ ଭାଇ ହେରିକା ଦିଅ। ଭାଇ ଟିକେ ଥଣ୍ଡା ପିଇ ଦିଅନି। ତୁ ବି ନେ ଭାଇ ନେ। ନା ସାହୁ ମୁଁ ଆସୁଛି, ମୋର ସିଆଡ଼େ ବହୁତ କାମ ଅଛି। ଭାଇ ଟିକେ ଜଳିକା ଖାଇଦେଇ ଯିବ ନା, ଏତେ ବ୍ୟସ୍ତ କଣ? ନା ରେ ସାହୁ ଆଉ ରହିହବନି। ଭାଇ ତମେ ଆରେ ସାହୁ ରାଗୁଛୁ କାହିଁକି? ଗୋଟେ ଖୋଲିଦେ, ମୁଁ ଖାଇଦେବି। ହଉ ନେ। কান্না কর না কান্না। हे प्रभु हे हरि राम कृष्ण जगन्नाथ प्रेमानंद, ये क्या हुआ? কি কথা এগুলাক? আরে সাহু কিরে সাহু ঘরে নাও কিরে? ନା ସେ ଯାଇଛନ୍ତି ଦୋକାନ। আলো না আলো মোর সাহু পাখরে কিছু কাম নাই, ମୁଁ ବା ତୋ ପାଖକୁ ଆସିଛି। ଆସୁନୁ ଆ ଟିକେ, ଆଲୋ ଆଲୋ ଟିକେ ଭାଇ। ଆଲୋ ଗରମ କାହାକୁ ଦେଖଉଛୁ, ଟିକେ ନରମ ହଉନୁ। ସୁଲୋଚନା, ସୁଲୋଚନା, କିଏ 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 ସେଠି? ସୁଲୋଚନା, ସୁଲୋଚନା, କଣ ହେଲା କଣ ହେଲା? ତମ ସାଙ୍ଗର ଭାଇ, ସେ ଭାଇ ନୁହଁ ରାକ୍ଷସ, ସେ ମୋ ସହିତ। ତତେ ମୁଁ ବଡ ଭାଇର ସମ୍ମାନ ଦଉଥିଲି, ହେଲେ ତୁ କଣ କଲୁ? ତାର ଭଲ ପୁରସ୍କାର ଦେଇଦେଲୁ। ତତେ ଭାଇ କହିବାକୁ ଘୃଣା ଲାଗୁଛି। ସାହୁ ତୁ ମୋ କଥା ଟିକେ ଆବେ ଚୁପ୍ କର। ହାରାମଜାଦା ବେଇମାନ, ମୋ ମୁହଁର କଥା କହୁଛୁ। ବାଣ୍ଟୁ ତା ବଇଁଶୀ ବଜେଇ ଦେ ରେ। হ্যাঁ ভাই। আবে তু কଣ ମୋ ବଇଁଶୀ ବଜେଇବୁ ବେ? ତା ପୂର୍ବରୁ ତମେ ଦିଟାଙ୍କ ବଇଁଶୀ ମୁଁ ବଜେଇବି। আবে বান্টু ছিড়া হয়েছি কোন, জলদি জলদি কাম খতম কর। ভাই কোন হয়ে ভাই? ভাই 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 তোর কোন হলা ভাই? ভাই ভাই তোর কোন হলা?
ମୋ ଭାଇକି ତୁ ମାରିଦେଲୁ। ମୋ ଭାଇ ତୋର କ'ଣ ଭୁଲ କରିଥିଲା? ନାରେ ବୈରାଗୀ ମୁଁ ମାନେନି ତୋ ଭାଇକୁ। ବନ୍ଦ କର ତୋର ସେ କୁମ୍ଭୀର କାନ୍ଦଣା। ତତେ ବିଶ୍ୱାସ କରିବି ନା ମୋ ଆଖିକି ବିଶ୍ୱାସ କରିବି? ବୈରାଗୀ ବିଶ୍ୱାସ କର ମୋ କଥା ଟିକେ ବୈରାଗୀ ମୁଁ ମାନେନି। ତୁ ମରିବୁ ସାହୁ, ମୋରି ହାତରେ ମରିବୁ। ତତେ ମୁଁ ଦାଣ୍ଡରେ ଭିକାରୀ କରିଦେବି, ସର୍ବନାଶ କରିଦେବି। ତୋତେ ମାରିବାକୁ ହାତ ଯାଉନାହିଁ ରେ। କଣ ଭୁଲ କରିଥିଲି ମୁଁ? କଣ ଭୁଲ କରିଥିଲି ମୁଁ? ତୋ ପିଲାଦିନର ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଥିଲୁ। କଣ ଭୁଲ କରିଥିଲି? କଣ ପାଇଲୁ? କଣ ପାଇଲୁ? କହ କହ କଣ ପାଇଲୁ? କହ। ଛୋଟ ବେଳୁ ବାପ ମାର ସ୍ନେହ ଦେଇଥିବା ଭାଇକି ମାରି ତୁ କ'ଣ ପାଇଲୁ? କହ। ବୈରାଗୀ ତୁ ମୋର ପିଲାଦିନର ସାଙ୍ଗ ଥିଲୁ ନା ରେ। ଦେଖ ତୋ ସାଙ୍ଗ ବଣିଆ ଦେଖ। ତୁ ଯଦି ସତରେ ମୋର ପିଲାଦିନର ସାଙ୍ଗ ହେଇଥାନ୍ତୁ ତୁ କେବେ ବି ଭାବିନଥାନ୍ତୁ ମୁଁ ଦୋଷୀ ବୋଲି। କେବେ ବି ନୁହଁ। ବୈରାଗୀ ତୁ କେମିତି ଭାବିପାରିଲୁ ମୁଁ ତୋ ଭାଇକି ମାରିଦେବି ବୋଲି? ତୋ ଭାଇ କ'ଣ ମୋ ଭାଇ ନଥିଲା? ସେଦିନ ତୋ ଭାଇ କି ଭୁଲ କରିଥିଲା ତୁ ଜାଣିଛୁ ନା ଜାଣିବାକୁ କେବେ ଚେଷ୍ଟା କରୁଛୁ? तो भाई को बड़ भाई सम्मान दौली तू केमी भावी पाइल तो भाई को मारिदेवी बोली केमी अजाणत बाटू मो पेटर छुरी भूसिया बदल तो भाई पेटर छुरी भूस देता आते तू आसी पहुंची कि न बुझी न सुझी मत दोषी भाभी ना के पचारि बुझी साहू मु सत जानी नथिली मु आज जाए अंधारे थी तू मते भूल बुझना रे तू मते क्षमा कर दे रे तू पिला बेलर स्वप्न को मु जाली पड़ी पाउंस कर दे दिली हेले मु तते कथा दोजी तो पिला दिनर स्वप्न को मु सत करमी आ तो पई गोटे होटल किनिबी बैरागी साहू
नमस्कार जदि वीडियोटी भल लगी लाइक करंतु ସେୟାର କରନ୍ତୁ कमेंट करंतु सब्सक्राइब करंतु घंटी टी दबाई दियंतु रहिलु जय जगन्नाथ ଜୟ ଜଗନ୍ନାଥ